ବିନା। ସୂରୁଜ ଉଇନି ତୁମ ବିନା। କିଏ କହେ ରାମ, କିଏ ଘନ ଶ୍ୟାମ, କିଏ କହେ ରୁଦ୍ର, କିଏ ହନୁମାନ। ସବୁ ତ ଅନ୍ଧାର ନ ପାଇଲେ ତୁମ କୃପା। ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ରାଜାଧିରାଜ ଯୋଗୀରାଜ, ଆପଣଙ୍କ ପାଖରେ ଆମର ଏତିକି ବିନତି, ମୋ ପରିବାରରେ ସୁଖ ଶାନ୍ତି ଭରି ଦିଅନ୍ତୁ ପ୍ରଭୁ, ସୁଖ ଶାନ୍ତି ଭରି ଦିଅନ୍ତୁ। ହେ ପ୍ରଭୁ ସାଇନାଥ, ଅଗତିର ଗତି, ଅନାଥର ନାଥ, ମୋ ପରିବାରରେ ସୁଖ ଶାନ୍ତି ଭରି ଦିଅନ୍ତୁ ପ୍ରଭୁ, ଭରି ଦିଅନ୍ତୁ। ଆପଣଙ୍କ ପାଖରେ ଆମର ଏତିକି ବିନତି। ଶରତ ବାବୁ, ବିକ୍ରମ ବାବୁ। ନମସ୍କାର ଆଜ୍ଞା। କ'ଣ ମନ୍ଦିର ଦର୍ଶନ ପାଇଁ ଆସିଥିଲେ? ହଁ ଆଜ୍ଞା, ମନ୍ଦିର ଦର୍ଶନ ସହ ଆପଣଙ୍କ ପାଖରେ ବି କିଛି କଥା ଥିଲା। କ'ଣ କୁହନ୍ତୁ। ଆଜ୍ଞା, ଆପଣ ତ ଆମର ସବୁ କିଛି। ଜମିରେ ଏ ବର୍ଷ ପାଣି ବିଲକୁଲ ମାରିନି। ଏ ବର୍ଷ ଫସଲ ହାନି ହେଇଯାଇପାରେ। ପାଣି ପଞ୍ଚାୟତ ପାଇଁ ଆପଣ କଲେକ୍ଟରଙ୍କ ପାଖରେ ଟିକେ କିଛି ଅଭିଯୋଗ କରନ୍ତୁ। ମୁଁ ଜିଲ୍ଲାପାଳଙ୍କୁ କହିଥିଲି। ତମେ ଯଦି କହିବ, ମୁଁ ଆଉ ଥରେ ଭେଟି କହିବି ଆଉ। ଆଜ୍ଞା, ଆପଣ ଟିକେ ତୁରନ୍ତ ବ୍ୟବସ୍ଥା କରନ୍ତୁ। ନହେଲେ ପୁରା ଚକଡ଼ାର ଧାନ ମରିଯିବ। ମୁଁ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଯାଉଛି। ଆପଣ କଥା କହିଲେ ନିଶ୍ଚୟ କାର୍ଯ୍ୟକାରୀ ହେବ। ଖାଲି ରୁଦ୍ର ଆଜ୍ଞା କଲେକ୍ଟରଙ୍କୁ ଭେଟିଲେ କାମ ହେଇଗଲା ବୋଲି ଜାଣ। ବର୍ତ୍ତମାନ ଆମେ ଆସୁଛୁ। ହଁ ଆଜ୍ଞା। ତମେ ସାଇଙ୍କ ଦର୍ଶନ ଯାଅ। ହଁ ଆଜ୍ଞା। ମୋତେ କାଲି ପରି ଲାଗୁଛି, ରାଜ କେତେ ଛୋଟ ଥିଲା, ହାଫ୍ ପ୍ୟାଣ୍ଟ ପିନ୍ଧି ଦୌଡ଼ୁଥିଲା। ଆଜି ଦେଖୁନ କେମିତି ଫୁଲ୍ ପ୍ୟାଣ୍ଟ ପିନ୍ଧି ବସିଛି। ନା କ'ଣ ସୋନାଲି? ହଁ, ତମର ଯୋଉ କଥା ନା, କାଲି କାଲି ଆଉ କାଲି ଆଜି ଭିତରେ ଫରକ ହବନି? ଭାଇ, ମୁଁ କ'ଣ ଛୋଟ ପିଲା ହେଇକି ଅଛି? ମୁଁ ବା ବଡ଼ ପିଲା ହେଲିଣି। କାଲି ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି, ଆଜି ଫୁଲ୍ ପ୍ୟାଣ୍ଟ ପିନ୍ଧୁଛି। ରାଜ କହୁଛି ପଢିବା ପାଇଁ ସେ ବାହାରକୁ ଯିବ। ମୋ ଭାଇ ପଢ଼ିବ, ବଡ଼ ମଣିଷ ହବ, କିଏ ମନା କଲା? ଭାଇ, ମୋର ଇଚ୍ଛା ବଡ଼ ଚାକିରି କରିବାକୁ। ନ ପଢ଼ିଲେ କେମିତି ହବ? ମୋର ଇଚ୍ଛା ମୋ ଭାଇ ରାଜ ସାମନ୍ତରାୟ ଆଇପିଏସ୍ ଅଫିସର ହବ ଆଉ ମୋର ନାଁ ରଖିବ, ଏ ବଂଶର ନାଁ ରଖିବ। ନା କ'ଣ? ତମେ ଦି ଜଣ ପଢ଼ିବା ପାଇଁ ବାହାରକୁ ପଳେଇବ, ପୁରା ଏକା ପଡ଼ିଯିବି ରେ। ଜାଣିଲୁ ବାସୁ, ତତେ ଛାଡ଼ି ଯିବାକୁ ଇଚ୍ଛା ହେଉନି ରେ। କ'ଣ କରିବା, ସମୟ ଯେତେବେଳେ ପଡ଼ିଛି ଯିବାକୁ ପଡ଼ିବ। କାହିଁକି, ବାସୁ ଆମ ସହିତ ଚାଲୁନି? ତୁ ଯେଉଁ କଥା କହୁଛୁ ରାଜ, ତୁ ତ ଚାକିରି କରିବୁ, ମୁଁ ବି ଚାକିରି କରିବି। ବାସୁ ଆମ ପାଖରେ କ'ଣ କରିବ? ନା ରେ ସାଙ୍ଗ, ମୋତେ ତ ଏକା ଲାଗିବ। କିନ୍ତୁ ତମ ଦୁଇ ଜଣଙ୍କ ପରି ମୋତେ ଭବିଷ୍ୟତ ଦେଖିବାକୁ ପଡ଼ିବ। ତା ତ ଠିକ୍। ତତେ ଗୋଟେ କଥା କହିବି ବାସୁ? କ'ଣ କହୁଛୁ କହ। ମୁଁ ଭାବୁଛି ତୁ ବିଜନେସ୍ କଲେ କେମିତି ହୁଅନ୍ତା? ସେ ଉଠିବ 10ଟା ବେଳେ, ସେ ପୁଣି ବିଜନେସ୍ କରିବ? ତୁ ବୁଝିଲୁ ସୁଶାନ୍ତ? ନା ରାଜ, ମୋତେ ଆଳସ୍ୟ ଛାଡ଼ିବାକୁ ହେବ। ହଁ ବାସୁ, ତୁ ବିଜନେସ୍ କଲେ ଠିକ୍ ହେବ। ଦେଖ କ'ଣ ହଉଛି। ତୋ ଯୋଉ କଥା ରାଜ, ସୁଶାନ୍ତ ଯାହା କହୁଛି ଠିକ୍ କହୁଛି। ମୁଁ ବିଜନେସ୍ କରିବି ଆଉ। ଆରେ ରାଜ, ଜ୍ୟୋତିଷଙ୍କୁ କହିଲୁ ଆସିବା ପାଇଁ? ହଁ, ରାଜ କହିଛି, ସେ ଆସୁଥିବେ ବୋଧେ। ଏଇ ତ ଆସିଲେଣି। ଆରେ ଆସନ୍ତୁ ଆସନ୍ତୁ ମହାଶୟ, ଆସନ୍ତୁ ଆସନ୍ତୁ। ଶୁଭମ ଭବତୁ, କଲ୍ୟାଣ ମସ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ବସ ବସ। ଆଜ୍ଞା, ବସ। ବସ। ଏଇ ଆମ ରାଜ, ମୋ ସାନ ଭାଇ, ପଢ଼ିବାକୁ ବାହାରକୁ ଯିବ। ତାର ଶୁଭ ବେଳା କେବେ କହିଲେ ଆମେ ସେ ଅନୁସାରେ ତାକୁ କହିବି ଯିବା ପାଇଁ। ରାଜବାବୁଙ୍କ ରାଶି କୁହନ୍ତୁ। ତାଙ୍କ ରାଶି କନ୍ୟା। ଟିକେ ଭଲ ଭାବରେ କୁହନ୍ତୁ ଆଜ୍ଞା, ମୋ ଭାଇ ବାହାରକୁ ଯିବ ତ। ହଁ ବୁଝୁଛି ଆଜ୍ଞା। ମୋର ଉତ୍ତରା ଫାଲ୍ଗୁନି କନ୍ୟା ରାଶି ଆଜ୍ଞା। ହଁ, କନ୍ୟା ରାଶି। କନ୍ୟା ରାଶି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ଆସନ୍ତା ସୋମବାର ସକାଳ 8:40ରେ ଶୁଭବେଳା ମହେନ୍ଦ୍ର ବେଳା ଅଛି, ସେଇ ଟାଇମ୍ରେ ଆପଣ ଯାଆନ୍ତୁ। ଠିକ୍ ଅଛି, ସେୟା ହବ ଆଉ। କ'ଣ ରାଜ, ଏଇ ସୋମବାର ସକାଳ 8:40ରେ ଶୁଭବେଳା ଅଛି। ଠିକ୍ ଅଛି, ମୁଁ ବାହାରିବି। ଠିକ୍ ଅଛି, ଭଲ ହବ। ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା। ଜାଣିଲୁ ରଚନା, ରାଜ ଆଉ ମୁଁ ସହରକୁ ଯାଇ ଖୁବ୍ ମଜା କରିବୁ। ପାଠ ପଢ଼ିବାକୁ ଯାଉଛ ନା ମଜା କରିବାକୁ ଯାଉଛ? ତତେ ଟିକିଏ ହେଲେ ଦୁଃଖ ଲାଗୁନି ଆମେ ବାହାରକୁ ଯାଉଛୁ? ହଁ, ଭଲ ଭଉଣୀ ହେଇଛୁ ଆଉ। ଭାଇ, ଆମେ ବହୁତ ଗର୍ବ ଅନୁଭବ କରୁଛୁ, ମୋ ଭାଇ ଅଫିସର ହବ, ନା କରିବ। ତମମାନେ ଖୁସି ହେଉଛ, କିନ୍ତୁ ମୋର ଦୁଃଖ, ଏଠି କେତେ ସାଙ୍ଗସାଥୀଙ୍କୁ ମୁଁ ଛାଡ଼ିକି ଯାଉଛି। ଆରେ ସୁଶାନ୍ତ, ତତେ ସିନା ଭଲ ଲାଗୁନି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ତୋର କ୍ଷୀରି ହାଣ୍ଡିରେ ଗୋଡ଼ ପଶିଛି ଆଉ। ରାଜ ଭାଇ, ଭାଇକୁ ଟିକେ ବୁଝାଅ। ତୁ ଜମା ବ୍ୟସ୍ତ ହନା, ସୁଶାନ୍ତ ଆଉ ମୁଁ ତତେ ଡେଲି ଭିଡ଼ିଓ କଲିଂ କରିବୁ। ବହୁତ ଭଲ କଥା ଭାଇ କହିଲ। ତୁ ଦେଖିବୁ ରଚନା, ଆମେ ଦୁଇ ଜଣ ସହରରୁ ଫେରିଲା ବେଳକୁ ବହୁତ ବଡ଼ ଅଫିସର ବନିଯାଇଥିବୁ। ଭାଇ, ରାଜ ଭାଇ, ତମ ପାଇଁ ଆମେ ଗର୍ବିତ। ତୁ ବହୁତ ଭଲ କଥା କହିଲୁ। ତୁ ସିନା ସହରକୁ ଚାଲିଯିବୁ ରେ, ମୁଁ ସବୁଦିନ ତତେ ଝୁରିବି। ତୋର ମଜା ମଜା କଥା ଭାରି ମୋତେ ମନେ ପଡ଼ିବ। ତୁ ମନ ଦୁଃଖ କାହିଁ କରୁଛୁ? ମୁଁ କ'ଣ ସବୁଦିନ ପାଇଁ ସହରରେ ରହିଯିବି ନା? ତା ନୁହେଁ ସୁଶାନ୍ତ, ତୋ ବିନା ଖଟିଟା ଜମିବନି, ଚାରେ ଚିନି ନଥିଲା ଭଳିଆ ଲାଗିବ, ବୁଝିଲୁ? କେତେଟା ଦିନ ଆଉ ତୁ ଟିକେ ଚଳେଇନେ, ତାପରେ କ'ଣ ମୁଁ ଆସିଯିବିନି? ଆଉ କ'ଣ ଆସିଲେ ଆମ କଥା ମନେ ଥିବ? ଅଫିସର ଚାକିରି ପାଇ ଫେରିଥିବା ବାବୁ ଆମ ମଳିମୁଣ୍ଡି ଆଉ କିଏ ପଚାରେ? ମୁଁ ଯେତେ ବଡ଼ ଅଫିସର ହେଲେ ବି ମୋ ପୋଜିସନ୍ ସେମିତି ହିଁ ରହିଥିବ, କାରଣ ତୁ ପୁରା ମୋ ବେଷ୍ଟ ଫ୍ରେଣ୍ଡ। ଏଇ କଥା ମନେ ରହିଲା, ଦେଖିବା କ'ଣ ହେଉଛି। ହଁ, ସେ ସମୟ ହିଁ ତୋ ମନରେ ଥିବା ଧାରଣା ଦୂର କରିବ। ହଁ ରେ ସୁଶାନ୍ତ, ତୁ ଭଲରେ ଭଲରେ ଫେରିଆ, ମୁଁ ସାଇଙ୍କ ପାଖରେ ତୋର ମଙ୍ଗଳ କାମନା କରୁଛି। ଆରେ ସୁଶାନ୍ତ କୁଆଡ଼େ ହେଲା? ଭାଇ, ସେ ଆସୁଥିବ। ତାଙ୍କ ଟ୍ରେନ୍ ଆଉ 1 ଘଣ୍ଟା ବାକି ଅଛି। ଠିକ୍ ସମୟ ପୂର୍ବରୁ ପହଞ୍ଚିଲେ ଭଲ। ଭାଇ, ଏଇ ତ ସୁଶାନ୍ତ ଆସିଲାଣି। ଆରେ ତୁ ରେଡି ହେଲୁ ତ? ହଁ, ମୁଁ ରେଡି। ହଉ ଚାଲ ଯିବା। ତମ ଦୁଇ ଜଣଙ୍କ ପାଇଁ ଟିଫିନ୍ ଦେବି, ବାଟରେ ଖାଇ ନେବ। ହଁ ଭାଉଜ। ହେଲା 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 ହେଲା, ଭଲରେ ଭଲରେ ଯିବ ହେଲା। ହଁ ଭାଉଜ, ଭାଇ ଆସୁଛି ମୁଁ। ଆରେ ରୁହ, ଟିଫିନ୍ରେ କ୍ଷୀରି ଅଛି, ଦୁଇ ଜଣ ଖାଇବ। ଯା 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 ଯା। ରାଜ ଗଲା ଦିନୁ ଏ ଘର ପୁରା ସୁନସାନ ଲାଗୁଛି। ହଁ ଆଜ୍ଞା, ଆପଣଙ୍କ ନିରବତା ଲକ୍ଷ୍ୟ କରି ଆମେ ଆସିଛୁ ଆପଣଙ୍କ ସହିତ କିଛି ସମୟ ବିତାଇବା ପାଇଁ। ହଁ ଆଜ୍ଞା, ରାଜବାବୁ ଗଲା ପରଠୁ ଆପଣଙ୍କ ମନ ବିଲକୁଲ ଭଲ ନାହିଁ। ହଁ ବିକ୍ରମ ଶରତ, ତମେ ଠିକ୍ କହିଛ, ମୁଁ ପୁରା ନିରବତା ହେଇଯାଇଥିଲି। ତମେ ଆସିବାରୁ ଟିକେ କଥାବାର୍ତ୍ତା ହେଉଛି। ଆଜ୍ଞା, ଆପଣ ତ ଆମର ପ୍ରିୟ, ଆପଣ ଏମିତି ମନ ଦୁଃଖରେ ରହିଲେ ଆମକୁ ବିଲକୁଲ ଭଲ ଲାଗେନି। ଶରତାବୁ ଯାହା କହିଲ ଠିକ୍ କହିଲ, ମୋତେ ବି ଜମା ଭଲ ଲାଗୁନି। ରାଜବାବୁ ଥିଲେ ଘରଟା ଯେମିତି ପୁରୀ ଉଠୁଥିଲା। ରାଜ ପୁରା ସବୁବେଳେ ଚଳଚଞ୍ଚଳ, ସେ ଜମା ଗୋଟେ ଜାଗାରେ ବସେନି। ଆମକୁ ବି ଭଲ ଲାଗୁନି ଆଜ୍ଞା। ପର୍ବପର୍ବାଣୀକୁ ରାଜବାବୁ ଆସିବେ ତ? ତଥାପି ମୁଁ ତାକୁ କହିଛି ଛୁଟିରେ ଆସିବା ପାଇଁ, କ'ଣ କରୁଛି ଦେଖ। ହଁ ଆଜ୍ଞା, ଆପଣ କିଛି ଦିନ ଆଡ଼ଜଷ୍ଟ କରିନିଅନ୍ତୁ। ତଥାପି ପିଲାମାନଙ୍କ ଭବିଷ୍ୟତ ପାଇଁ କିଛି ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ହଁ, ସବୁ ସେ ସାଇଙ୍କ ଇଚ୍ଛା, ସାଇଙ୍କ କୃପା, ସାଇ କୃପା, ସାଇ କୃପା, ସାଇ କୃପା। ସୁଶାନ୍ତ, ଦେଖିଲୁ କାର୍ଟା ଆମ ଆଡ଼ିକି ଆସୁଛି ବୋଧେ। ହଁ, ସେ କାର୍ର ଗୋଟେ ଝିଅ ଥିଲା ଭଳି ଲାଗୁଛି। ରାଜ, ତୁ କାହାକୁ କିଛି କହିଛୁ କି? ଏ ମୋତେ କାହିଁ ଡର ଲାଗିଲାଣି। ସେ କାର୍ଟା ଆମ ଆଡ଼େ ଆସୁଛି। ତମେ ରାଜ ନା? ହଁ, ମୁଁ ରାଜ। ତମେ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଛ ବୋଧେ? ମତେ ଚିହ୍ନି ପାରୁନ ରାଜ? ମୁଁ ଝାନ୍ସୀ। ଓ ଝାନ୍ସୀ, ଆରେ ତମେ ଏଠି? ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ? ପୁରା ଠିକ୍ କହିଛ ଝାନ୍ସୀ। ମୁଁ ଏଠିକି ହାୟର ଷ୍ଟଡି ପାଇଁ ଆସିଛି, ଆଉ ଇଏ ମୋ ସାଙ୍ଗ ସୁଶାନ୍ତ। ଆଉ ମୋ ଘରଆଡ଼େ ଆସ, କ'ଣ ସବୁ ଭୁଲିଗଲ? ଭୁଲି ନାହିଁ ଝାନ୍ସୀ, ସବୁ ଗୋଟି ଗୋଟି ମନେ ଅଛି। ଆମ କଲେଜ ଜୀବନ, ଭଲ ପାଇବା, କେତେ କ'ଣ। ଆଜି ଏଇ ସମୟରେ ଦେଖା ହେଲା, କାଲି ଠିକ୍ ଏଇ ସମୟରେ ଦେଖା ହବ। ଓକେ, ଠିକ୍ ଅଛି। ବାଏ। ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା। ରାଜ, ତମେ ଦୁହେଁ ଦୁହିଁକୁ ଭଲ ପାଉଛ, କିନ୍ତୁ ତୁ କ'ଣ କିନ୍ତୁ ତୁ? ମୋତେ ମଜା ନ କଲେ ଭଲ ଲାଗେନି। ତୁ କ'ଣ ଏକଥା ଜାଣିନୁ ସୁଶାନ୍ତ? ନ ଚିହ୍ନିବାର ଅଭିନୟ କରୁଛୁ, ପୁଣି ଘନିଷ୍ଠତା ପ୍ରମାଣ କରୁଛୁ। ତୁ ସତରେ ରାଜ, ମୋ ମୁଣ୍ଡଟା ପୁରା ଖରାପ କରିଦେବୁ। ଝାନ୍ସୀ ଜାଣିଲା ତୁ ଅଛୁ ବୋଲି। ମୁଁ ନ ଚିହ୍ନିବାର ଅଭିନୟ କଲି, ପୁଣି ଚିହ୍ନିଲି, ଏଇ ତ କଥା ଆଉ। ରାଜ, ମୁଁ ଦେଖୁଛି ତୁ ମୋତେ ପୁରା ବୋକା ବନେଇଦେଲୁ। ଛାଡ଼ ସେ କଥା। ଦେଖୁଛୁ, ମୁଣ୍ଡ ଉପରେ ଫାଇନାଲ ପରୀକ୍ଷା, ତୋର ଏଣେ ହସ ମଜାକ ଚାଲିଛି ନାଇଁ? ତୁ ରାଜ ଜମା ସିରିୟସ୍ ନୁହଁ। ଆରେ ସୁଶାନ୍ତ, ସାଇଙ୍କୁ ମୁଁ ଦିନ ରାତି ଡାକୁଛି। ମୁଁ ମୋ ନିଜ କର୍ମ ବି କରି ଚାଲିଛି। ଦେଖିବୁ, ନିଶ୍ଚୟ ଭଲ ହବ। ହଁ, ତ ସାଇ ଚାହିଁଲେ କ'ଣ ସବୁ କରିଦେବେ? ଆରେ, ତୋର କ'ଣ ବିଶ୍ୱାସ ହଉନି? ହଁ, ହଉଛି ଯେ, କିନ୍ତୁ ପୁରା ନୁହଁ, ଅଧା ଅଧି ହଉଛି। ଶୁଣିଲୁ ରାଜ, ମୁଁ ଏବେ ଦେଖୁଛି ତୋ ଭାଇ ଭାଉଜ ପୁରା ସାଇଙ୍କ ପ୍ରେମରେ ଉବୁଟୁବୁ ହଉଛନ୍ତି। ତୁ କ'ଣ ଜାଣିନୁ ସୁଶାନ୍ତ, ସାଇଙ୍କୁ ଯିଏ ଅନ୍ୟାନ୍ୟ ଭାବରେ ଡାକେ ସେ ନିଶ୍ଚୟ ପାଏ। ସବୁ ତାଙ୍କରି ଦୟା, ତାଙ୍କରି କୃପା। ସାଇ କୃପା, ସାଇ କୃପା, ସାଇ କୃପା। ଭାଇ ଆସିବ ବୋଲି ଫୋନ୍ କରିଥିଲା। ତାର ଫାଇନାଲ ପରୀକ୍ଷା ଅଛି, ତଥାପି ତାକୁ ବୁଲିକି ଯିବାକୁ କହିଛି। ସୁଶାନ୍ତ ପରୀକ୍ଷା ପରେ ଆସିଥାନ୍ତା, ଏବେ ଆସିଲେ ଡିଷ୍ଟର୍ବ ହେବନି? ସେ ଆସୁ, ତାକୁ ମୁଁ କହିସାରିଛି। ମନା କଲେ ରାଗିବ। ରାଜ କ'ଣ ଆସିବନି? ସେ ଆସିବନି ବୋଧେ। କାଇଁ, ଭାଇ ତ କିଛି କହୁନଥିଲା। ତୁମ ବାବା କେବେ ଆସିବେ? ତାଙ୍କ ଦେହ କେମିତି ଅଛି ବୁଝିଥିଲ? ବାବାଙ୍କ ଛୁଟି ସେମିତି ମିଳେନି। ତମ ବାବାଙ୍କର ଗୋଟେ ବର୍ଷ 2 ମାସ ଛୁଟି ବୋଲି ମୁଁ ଜାଣିଛି। ଭାଇ ଆସୁଥିବ ବୋଧେ। ହଁ। ଲିପୁନ, ଆରେ ମୁଁ ଘରକୁ ଆସି ସିଧା ତୋ ପାଖକୁ ଆସିଛି। ଆଉ ରାଜ କେମିତି ଅଛି? ତୁ ଆସିଲୁ, ସେ ଆସିଲାନି? ହଁ ହଁ ସେ ଟାଉନରେ ଅଛି। ମୁଁ ଏମିତି ବୁଲି ଆସିଛି ଆଉ। ତମର ପରୀକ୍ଷା ଏବେ ନାହିଁ କି? ହଁ ପରା, ରଚନାର ଜିଦି, ତୁ ଗୋଟେ ଦିନ ପାଇଁ ଭାଇ ଘରକୁ ଆସେ। ଭଲ କଲୁ, ତୋ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ପରୀକ୍ଷା ଦେବୁ, ବୁଲି ଚାଲି ଯା। ହଁ, ପରୀକ୍ଷା ପାଇଁ ମୁଁ ପୁରା ପ୍ରସ୍ତୁତ ଅଛି। ବାହାଘର ବେଳେ କ'ଣ ବାଇଗଣ ରୋଇବି? ମୋତେ ଭଲ ଲାଗେନି। ପୁରାପୁରି ଠିକ୍ କଥା। ହଉ, ମୁଁ ଆସୁଛି ତାହେଲେ। ହଉ, ଠିକ୍ ଅଛି। ଆରେ ଆସ ଆସ। ଆଉ ଆଉ ତମେ ତ ଏତେ ଲେଟ୍ କଲ, ମୁଁ ପୁରା ବୋରିଂ ହେଇଯାଉଛି। ତମେ ତ ଜାଣିଛ ଆମ ଘର କଥା। ବଡ଼ ଘର, ବଡ଼ ଗୁମର କଥା। ସକାଳ ସକାଳ ଉଠି ଚା ପିଇବାକୁ 10ଟା, ଆଉ ଚା ପିଇ ତମ ସାଥେ ଦେଖା କରିବାକୁ ଆସିଲି ସାଙ୍ଗେ ସାଙ୍ଗେ। ମୁଁ ଆମ ଭାଇ ଭାଉଜଙ୍କୁ ଆମ ବିଷୟରେ ଜଣେଇ ଦେଇଛି। ଭାଇ କ'ଣ କହିଲେ? ଭାଇ ଭାଉଜ ମୋ କଥା ଜାଣିଛନ୍ତି। ଆଉ ସେ ତାଙ୍କ ଜୀବନଠାରୁ ମୋତେ ବେଶୀ ଭଲ ପାଆନ୍ତି। ଏତେ ଇମୋସନ୍ ହୁଏନି, କ'ଣ କହିଲେ କୁହ। ଭାଇ ଭାଉଜ କହିଲେ ତମକୁ ଦେଖିବା ପାଇଁ। ଭଲ ହବ, ଆମେ ଯିବା, ତମ ଘର ଦେଖି ଆସିବା। ହଁ, କାଲି ଯିବା। ହଁ ରାଜ, ଚାଲ, ବହୁତ ମଜା ହବ। ମୋ ଭାଇ ଭାଉଜ ପୁରା ସାଧା ସିଧା ଲୋକ। ସେ ସାଇବାବା ଭକ୍ତ, ଆଉ ମୋ ବିନା ଆଉ ସାଇବାବାଙ୍କ ବିନା ତାଙ୍କର କିଛି ନାହିଁ। ସାଇବାବାଙ୍କର ଭାଇ ଭାଉଜ ପୁରା ଭକ୍ତ ନା? ହଁ, ଆଉ ମୁଁ ବି। ସବୁ ସେଇ ତାଙ୍କରି କୃପା। ସାଇ କୃପା, ସାଇ କୃପା, ସାଇ କୃପା। ଆଜ୍ଞା, ମୋ ସାଙ୍ଗର ଭବିଷ୍ୟବାଣୀ ଟିକେ କୁହନ୍ତୁ। ଏ ରାଜବାବୁଙ୍କ କଥା ତ? ହଁ, ତାରି କଥା। ତାର ସମୟ କେମିତି ଟିକେ ଶୁଣିବାକୁ ଚାହୁଁଛନ୍ତି। ହଁ ଆଜ୍ଞା, ତାଙ୍କ ବେଳ କେମିତି ଅଛି? ଅରକ୍ଷିତଂ ତିଷ୍ଠତି ଦୈବ ରକ୍ଷିତଂ ସୁରକ୍ଷିତଂ ଦୈବହତଂ ବିନିଶ୍ୟତି ଜୀବତ୍ୟାନାଥ ବି ବନେ ବିସର୍ଜିତଂ କୁରୁତ ପ୍ରିୟନପି ନ ଜୀବତି। ଭୀଷଣ ଭାବରେ ଗୋଟେ ଆଘାତ ଅଛି। ସେ ଆଘାତ ବଳରେ ଦୁଃଶକ୍ତି ହରାଇବାର ସମ୍ଭାବନା ମଧ୍ୟ ଅଛି। ତମେ କ'ଣ କହୁଛ ଜ୍ୟୋତିଷୀ? ନା ନା, ତାହା କଦାପି ହବନି। ରାଜ ଅନ୍ଧ ହେଇଯିବ? ମୁଁ କହୁନି, ମୋ ଗଣନା ଯାହା କହୁଛି। ଆଖି ବିନା ଅନ୍ୟ ଅଙ୍ଗ ନଷ୍ଟ ହେଇଯାଇପାରେ। ଥାଉ ପଣ୍ଡିତେ ଥାଉ, ମୋ ସାଙ୍ଗର କିଛି ହବନି। ହଁ। ତମେ ଜାଣିନ ଜ୍ୟୋତିଷୀ, ସାଇ ପରା ଅଛନ୍ତି। ମୋ ଭାଇର କିଛି ହବନି। ଦେଖିବ, ମୋ ଭାଇର କିଛି ହବନି। ସାଇ ଆମର ରକ୍ଷାକର୍ତ୍ତା। ସେ ଆମ ସନ୍ତାନକୁ ନିଶ୍ଚୟ ରକ୍ଷା କରିବେ। ହଉ ହଉ, ଏ ଜ୍ୟୋତିଷ ବିଦ୍ୟା କେବେ ଭୁଲ ହେଇନି। ହେ ପ୍ରଭୁ ସାଇ, ଦୟାର ସାଗର, ଅଗତିର ଗତି, ମୋ ଭାଇକୁ ସଦ୍ବୁଦ୍ଧି ଦିଅନ୍ତୁ। ସେ ଭଲରେ ଭଲରେ ଫେରି ଆସୁ। ମୋ ବଂଶର ନାଁ ରଖୁ ପ୍ରଭୁ, ମୋ ବଂଶର ନାଁ ରଖୁ। ତମରି ପାଖରେ ଏତିକି ବିନତି ପ୍ରଭୁ, ତମରି ପାଖରେ ଏତିକି ବିନତି। सोनी टीवी लगा, मेरी साइड हो ପୁରା। ହଁ, ବଢ଼ିଆ ପୁରା, ବଢ଼ିଆ ପୁରା। ଆରେ ଆରେ ଆରେ, ଆସ ଆସ ଆସ। ଭାଇ, ଆସ ଆସ। ଇଏ ମୋ ଭାଇ, ଇଏ ମୋ ଭାଉଜ। ନମସ୍କାର, ନମସ୍କାର। ରାଜ, ବସ। ଇଏ ଆମ ଘର। କେମିତି ଲାଗୁଛି? କେମିତି ଲାଗୁଛି ମାନେ? ମୁଁ କ'ଣ ଏଠି ରହିବି ନା କ'ଣ? ଝାନ୍ସୀ, ତମେ ଛୋଟରାଇ ବଂଶର ବୋହୂ। ଝାନ୍ସୀ, ଭାଇ ଭାଉଜ ମୋର ସବୁ କିଛି। ମୋତେ କେଉଁଥିରେ ଅଭାବ କରିନାହାନ୍ତି। ମୋତେ ବହୁତ ଯତ୍ନରେ ସେ ବଢ଼େଇଛନ୍ତି। ତମର ଭାଷଣ ଶୁଣିବାକୁ ମୁଁ ଏଠି ଆସିନି। ଏମିତି କ'ଣ କହୁଛ? ଭାଇ ଭାଉଜ ବସିଛନ୍ତି, କିଛି ଜାଣିପାରୁନ? ଥାଉ ରାଜ, ପିଲାଟା କ'ଣ କହୁଛି କିଛି ବୁଝିପାରୁନି। ଏ ଘରର ବୋହୂ ହେଲା ପରେ ତମେ ସବୁ କିଛି ଜାଣିଯିବ ଆଉ ବୁଝିଯିବ। ରାଜ, ସେମାନେ କ'ଣ କହୁଛନ୍ତି? ମୁଁ କ'ଣ ଏଠି ରହିବି? ହଁ, ତମେ ଏଠି ରହିବ, କାରଣ ଭାଇ ଭାଉଜ ହିଁ ମୋର ସବୁ କିଛି। ରଖ ରଖ ତମ ଭାଇ ଭାଉଜ ସୁହାଗ, ମୁଁ ଚାଲିଲି। ଆରେ ବସ। ରାଜ, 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 କ'ଣ ହେଲା? କଣ ହେଲା? ଭାଇ, ଭାଇ। କଣ ହେଇଛି କୁହ? କ'ଣ ହେଇଛି? ଭାଉଜ, ମତେ କିଛି ଦେଖାଉନି। ଭାଉଜ, କିଛି ଦେଖାଉନି। ରାଜ। ଭାଇ। ରାଜ। ଭାଇ, ଭାଇ, ଭାଉଜ, କିଛି ଦେଖାଉନି। ହଁ, ରୁହ ରୁହ ରୁହ। ହେ ପ୍ରଭୁ ସାଇ, ମତେ ଭଲ କରିଦିଅ ପ୍ରଭୁ। ତମେ ଜମା ବ୍ୟସ୍ତ ହୁଅନି, ତମେ ଖୁବ୍ ଶୀଘ୍ର ଭଲ ହେଇଯିବ। ହଁ, ସେ ଖୁବ୍ ଶୀଘ୍ର ଭଲ। ରାଜ, ତୋ ଆଖିକୁ କିଛି ଦିଶୁନି ନା? ସୁଶାନ୍ତ, ମୁଁ ପୁରା ଅନ୍ଧ ହେଇଯାଇଛି ରେ। ସେଇ ସାଇ ଯାହା କରିବେ। ରାଜ, ତୁ ବ୍ୟସ୍ତ ହୁଅ ନା, ତୁ ନିଶ୍ଚୟ ଭଲ ହେଇଯିବୁ। ତମେ ବ୍ୟସ୍ତ ହୁଅନି, ମୁଁ ସାଇଙ୍କ ବିଭୂତି ତମ ମୁଣ୍ଡରେ ଲଗେଇ ଦେଉଛି। ହଁ ରାଜ, ସାଇ ତୋତେ ନିଶ୍ଚୟ ରକ୍ଷା କରିବ। ହଁ, ସେ ଭଲ ହେଇଯିବ। ଚାଲ, ଆମେ ସମସ୍ତେ ମିଶି ତାକୁ ନେଇ ସାଇ ମନ୍ଦିର ଯିବା। ଚାଲ। ଚାଲ। ତମେ ବହୁତ ବଡ଼ ଭୁଲ କରିଛ ଜାଣିଛି। ତମ ପାଇଁ ରାଜ ଆଜି ଅନ୍ଧ। ସୁଶାନ୍ତ, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଯାହାର କ୍ଷମା ନାହିଁ। ଜାଣିଛ ଝାନ୍ସୀ, ତମେ ରାଜ ଭଳି ଜଣେ ସରଳ ପିଲାକୁ ମାନସିକ ଆଉ ଶାରୀରିକ ଆଘାତ ଦେଇଛ। ସୁଶାନ୍ତ, ମୋତେ ନେଇ ଚାଲ, ମୁଁ ସମସ୍ତଙ୍କୁ କ୍ଷମା ମାଗିବି। କ୍ଷମା ତ ତମେ ମାଗିବ। ତମର ବିଚାର କରିବାର ଶକ୍ତି ନାହିଁ, ତମର ବିନମ୍ରତା ନାହିଁ। ତମେ କେବେ କ୍ଷମାର ପାତ୍ର ହେଇପାରିବନି। ସାଇ ମୋତେ କ୍ଷମା କରିବନି? ଥାଉ, ସାଇ ଭଗବାନଙ୍କ ନାମ ତମ ମୁଖରେ ଶୋଭା ପାଉନି। ତମେ ମୋତେ କ୍ଷମା କରିବନି? ଯାଅ ଯାଅ, ତମେ ରାଜର ଭାଇ ଭାଉଜଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗ। ହୁଏତ ସାଇଙ୍କ କୃପା ତମ ଉପରେ ପଡ଼ିପାରେ। ହଁ ସୁଶାନ୍ତ, ମୁଁ ଯାଉଛି। ହେ ପ୍ରଭୁ ସାଇନାଥ, ଅନାଥର ନାଥ, ମୋ ଭାଇକୁ ଭଲ କରିଦିଅନ୍ତୁ ପ୍ରଭୁ, ମୋ ଭାଇକୁ ଭଲ କରିଦିଅନ୍ତୁ। ପ୍ରଭୁ ସାଇ। ହେ ସାଇ ବାବା, ଏଇ ଦୁନିଆରେ ଅଛି କେ ତୁମ ଭାଇ, ଭାଉଜ, ମୁଁ ଦେଖିପାରୁଛି ଭାଉଜ, ଭାଇ। ସବୁ ତମରି ଚମତ୍କାରିତା ପ୍ରଭୁ, ସବୁ ତମରି ଚମତ୍କାର। ହେ ପ୍ରଭୁ ସାଇ, ସବୁ ଆପଣଙ୍କ କୃପା ପ୍ରଭୁ। ସାଇ କୃପା, ସାଇ କୃପା, ସାଇ କୃପା। ଓମ୍ ସାଇ, ଓମ୍ ସାଇ। ଭାଇ, ଝାନ୍ସୀ ଆସିଲେ। ତୁମେ ହିଁ ସକଳ ପ୍ରାଣ, ତୁମେ ହିଁ ଆରତ ତ୍ରାଣ। ଏ କଳି ଯୁଗରେ ପୁଣି ଅବତାର ନେଲ ଜାଣ, ତୁମେ ହିଁ ରାମ। ଠିକ ଅଛି, ସାଇ ପ୍ରଭୁଙ୍କୁ କ୍ଷମା ମାଗ। କେବେ କେଉଁ ରୂପେ ଶୁଣ ଗୁହାରି। ଓମ୍ ସାଇ, ଓମ୍ ସାଇ, ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ, ଓମ୍ ସାଇ। ସାଇଙ୍କ ଦୟାରୁ ମୁଁ ସବୁ ଦେଖିପାରୁଛି। ସବୁ ସେଇ ସାଇ କୃପା। ହଁ, ସାଇ ଚାହିଁଲେ ସବୁ ଅସମ୍ଭବ ସମ୍ଭବ ହେଇଯିବ। ସେ ତ ହେଉଛନ୍ତି ଦୟାର ସାଗର। ହେ ପ୍ରଭୁ, ସବୁ ତମରି ଚମତ୍କାରିତା। ଜୟ ସାଇନାଥ। ହେ ପ୍ରଭୁ, ସବୁ ତମରି ଦୟା, ସବୁ ତୁମରି କୃପା। ସାଇ କୃପା, ସାଇ କୃପା, ସାଇ କୃପା। ତୁ ଯାହା କହିଲି ନା, ସାଇବାବାଙ୍କୁ ଦର୍ଶନ କଲେ ଯେଉଁ ଅପାର ଆନନ୍ଦ ମିଳେ, ତାହା ଭାଷାରେ କହି ହୁଏନି। ହଁ ବାପା, ତାଙ୍କରି ଦର୍ଶନରେ କଳି କଳୁଷ ନାଶ ହୁଏ, ମନର ଚଞ୍ଚଳତା ଦୂର ହୁଏ ଆଉ ମନକୁ ଅପାର ଶାନ୍ତି ମିଳେ। କିଏ କହେ ହିନ୍ଦୁ, କିଏ ମୁସଲମାନ। କିଏ କହେ ବୁଦ୍ଧ, କିଏ ଖ୍ରୀଷ୍ଟିଆନ। ସୁଖ ଚାଲିଯାଏ ନ ପାଇଲେ ତୁମ କୃପା। ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା। ସାଇ କୃପା, ସାଇ କୃପା, ସାଇ।